हेलो हाय नमस्कार सांग मैंने आपन स्वागत कर ओडिया ब्लॉगर मंटू। ଏବେ ଆମର କାଦୁଅ ହେଇକି ତଳି ପଡ଼ିବ ବୋଲି ଚାରିଟାକ କିଆରି ଏବେ ହେଇଯାଇଛି। ବାବା ବି ଏବେ ତଳି ପକାଉଛନ୍ତି। ଆହୁରି ବି ଏତିକ ଥୁଆ ହେଇଛି। ଏବେ आम तली पका सैला ए घर को जाऊँगी गले आ गए धरिक आसबे दीटा गांगला लोड करके आउे आ गए तल दीटा कियारी पड़ो ऊपर कियारी दीटा पड़ सारा तो भी आउ बहुत छड़ भांगी दी थब गजातिक मुझे आ गए आणिक सी आ गए तଳି पकई सारिकी ଏବେ ମୁଁ ଗାଧେଇକି ବାହାରି ପଡ଼ିଲି ଖେଳିବାକୁ ଠଣା ପଡ଼ିଲି। ଆମର ତ ଆଜି ଟୁର୍ଣ୍ଣାମେଣ୍ଟ ଅଛି। ମୁଁ ତ ଆସିକି ଏବେ ପଡ଼ିଆରେ ପହଞ୍ଚିଗଲି। ଆମର ଏବେ ବ୍ୟାଟିଂ ପଡ଼ିଛି ତ ପିଲାମାନେ ବି ଗୋଲେଇ ହେଇକି ଠିଆ ହେଇଯାଇଛନ୍ତି। ମୁଁ ଖାଲି ଏକୁଟିଆ ଥିଲି। ଏବେ ତ ଖେଳ ଷ୍ଟାର୍ଟ ହେଇଗଲା। ଆମର ତ ବ୍ୟାଟିଂ ପଡ଼ିଛି ସେ ବୋଲିଂ ଏବେ ଆମେ ତ ଏବେ ଜିତିଗଲୁ ସିଏ ତ ହାରିଗଲେ। ଆଉ ସୁରକାଳି ସାଙ୍ଗେ ସିଏ ବି ଖେଳୁ। ତାପରେ ଆମେ ଫାଇନାଲକୁ ବି ଗଲୁ। ଫାଇନାଲଟା ବି ଆମେ ହାରିଗଲୁ। ସନ୍ଧ୍ୟା ଆସିକି ବାହାରି ଗଲୁ ମୁନାହାର ମୋର ଚୁଟି କାଟିବାକୁ। ସୁରକାଳି ସିଏ ତ ଚୁଟି କାଟିବନି ମୁଁ କାଟିବି। ଏକୁଟିଆ ସିଏ ମନା କଲେ ତାକୁ ଆଣି କିଛି ମୁଣ୍ଡିଆର ଭିଉ ଦେଖ ସତ ଭଳିଆ ମୁଣ୍ଡିଆର। ମେଘ ତ ଆହୁରି ପୁଣି ଉଠେଇକି ରଖିଛି। ଏବେ ଭାଇ ଯେଉଁ 4 ଦିନ ହେଲା ଯେଉଁ ଭଳିଆ ବର୍ଷା ହେଉଛି ଲଗାତାର ହେଲା କୁଆଡ଼େ ଘରୁ ବାହାର କରିଦେଲାନି କୁଆଡ଼େ ଯାଇ ହେଲାନି ବି। ଆହୁରି ବି ମେଘ ହେଇଠି ଉଠେ ମୁଁ ଚୁଟି କାଟିକି ଏବେ ଘରକୁ ଆସିଛି ହେରି। ଏବେ ଘରେ ଦିଦି ବନେଇଥିଲା ଇପି ତ ଇପି ଖାଇଦେବା କିଛି। ରହୁଛି ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।